ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ସମ୍ପର୍କ କାହାକୁ କୁହାଯାଏ? ମାଧବ ହସି ହସି ଉତ୍ତର ଦେଲେ, ଯେଉଁଠି ସ୍ୱାର୍ଥ ଥାଏ ସେଠି ସମ୍ପର୍କ ନଥାଏ, ଆଉ ଯେଉଁଠି ସମ୍ପର୍କ ଥାଏ ସେଠି ସ୍ୱାର୍ଥ ନଥାଏ। ଅର୍ଥାତ୍ ବିନା ସ୍ୱାର୍ଥରେ ବନ୍ଧା ଯାଇଥିବା ଡୋରକୁ ହିଁ ସମ୍ପର୍କ କୁହାଯାଏ। ସମ୍ପର୍କଟି ଗୋଟିଏ ପ୍ରଜାପତି ପରି ହୋଇଥାଏ। ତାକୁ ଜୋର ଜବରଦସ୍ତି ଧରିଲେ ମରିଯାଇଥାଏ, ଆଉ ହାଲୁକା କରି ଧରିଲେ ଉଡ଼ି ଯାଇଥାଏ। କିନ୍ତୁ ସ୍ନେହ ଓ ଆଦରରେ ଯଦି ଧରି ରଖିପାରୁଛନ୍ତି, ତାହେଲେ ସାରା ଜୀବନ ଆପଣଙ୍କ ସାଥିରେ ରହିଥାଏ। ଗୋଟିଏ ସମ୍ପର୍କ ଗଢ଼ିବା ବଡ଼ କଥା ନୁହଁ, ସେ ତ ଗୋଟିଏ ମୁହୂର୍ତ୍ତରେ ଗଢ଼ି ହୋଇଯାଏ। କିନ୍ତୁ ସମ୍ପର୍କକୁ ସମ୍ଭାଳି ରଖିବା ବଡ଼ କଥା। ସେଥିପାଇଁ ସାରା ଜୀବନ ବି କମ୍ ପଡ଼ିଥାଏ। ଯେଉଁ ସମ୍ପର୍କ ଆମକୁ କନ୍ଦାଇ ଦିଏ, ତା'ଠାରୁ ଗଭୀର ସମ୍ପର୍କ ଆଉ ଏ ଦୁନିଆରେ କିଛି ନାହିଁ। ସମ୍ପର୍କକୁ କଳହ କେବେ ଦୁର୍ବଳ କରିନଥାଏ। କିଛି ଭୁଲ ବୁଝାମଣା ପାଇଁ ସୁନ୍ଦର ସମ୍ପର୍କଟି ଦୁର୍ବଳ ହୋଇଯାଏ। ସର୍ବଦା ମଧୁର ବାଣୀ କୁହନ୍ତୁ। ସ୍ନେହ, ସମ୍ମାନ ଓ ଉଦାରତାର ଭାଷା ଶିକ୍ଷା କରନ୍ତୁ। ଚରିତ୍ରବାନ ହୁଅନ୍ତୁ। ଭଲ ମଣିଷଟିଏ ହେବା ଓ ଭଲ ବାଣୀ କହିବା, ଏହା ଆପଣଙ୍କୁ ମର୍ଯ୍ୟାଦା ସମ୍ପୂର୍ଣ୍ଣ କରିଥାଏ। ଅନ୍ୟକୁ ସାହାଯ୍ୟ କରନ୍ତୁ, କିନ୍ତୁ ଅନ୍ୟକୁ କଦାପି ହଇରାଣ ହରକତ କରନ୍ତୁ ନାହିଁ। ସମ୍ପର୍କର ଡୋରକୁ ମଜବୁତ କରିବାକୁ ହେଲେ ଅନେକ କଥାକୁ ଅଣଦେଖା କରିବାକୁ ପଡ଼ିଥାଏ। ସମ୍ପର୍କର ମୃତ୍ୟୁ ନାହିଁ। ମଣିଷର ସ୍ୱଭାବ, ବ୍ୟବହାର ଏବଂ ଗର୍ବ ସମୟେ ସମୟେ ଏହାକୁ ମାରି ଦେଇଥାଏ। ମୂଲ୍ୟ ନ ବୁଝିଲେ ଭଗବାନ ସେସବୁ ଛଡ଼ାଇ ନିଅନ୍ତି, ତାହା ଟଙ୍କା ହେଉ କି ସମୟ ହେଉ କିମ୍ବା ସମ୍ପର୍କ ହେଉ। ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ତା ଭିତରେ ସ୍ନେହ, ସମ୍ମାନ ଓ ଭଲ ପାଇବା ଥିବା ଦରକାର।